ବିରୋଧରେ ମୁଁ ନ୍ୟୁଜ୍ କରିଥିଲି, ବାଲି ମାନେ ଚୋରା ଚାଲାଣ ହେଉଛି। ତ ସେ ସମୟରେ ନ୍ୟୁଜ୍ କଲା ପରେ ମୋତେ ଥ୍ରେଟନିଂ ଆସିଥିଲା। ମୁଁ ଏସ୍ଡିପିଓ ସାର୍ଙ୍କୁ ସକାଳେ ଜଣାଇଥିଲି, ସାର୍, ମୋତେ ଏଇଭଳି ଭାବେ ଥ୍ରେଟନିଂ ଆସୁଛି। ତ ସାର୍ କ'ଣ କରିଥିଲେ, ମୋର ସେ ରେକର୍ଡ଼ିଂଟାକୁ ଯେଉଁ ବାଲି ମାଫିଆ ଅଛନ୍ତି, ସେମାନେ ରେକର୍ଡ଼ିଂଟା ପଠାଇଥିଲେ। ଏସ୍ଡିପିଓ ସାର୍ ପୁରା ସହଯୋଗ କରୁଛନ୍ତି। ଦେଖିବେ ତ, ପୁଣି ଗୋଟେ କରପ୍ଟେଡ଼ ଅଫିସର ଯେଉଁଟାକି ଦବଙ୍ଗିରି ସାମ୍ନାକୁ ଆସିଛି, ଯେଉଁଟାକି ଦାଦାଗିରି ଆସିଛି, ଯେଉଁଟାକି ଏଇ ଯେଉଁ ରିପୋର୍ଟର ସାମ୍ବାଦିକ ଭାଇ ଜଣକ ବାଲି ମାଫିଆ ମାନେ ବାଲି ଚୋରି କରୁଥିଲେ। ତ ସେଇ ରିପୋର୍ଟଟି ସେ ମାନେ ସୁଟ୍ କରିଥିଲେ, ସେଇ ଭିଡ଼ିଓଟି ସୁଟ୍ କରିଥିଲେ ଆଉ ଖବର ମାଧ୍ୟମରେ ପ୍ରସାରଣ କରୁଥିଲେ। ତ ଏଇ ଯେଉଁ ମାନେ ଏଇ ପ୍ରସାରଣ କଲାବେଳକୁ ତାଙ୍କ ପାଖକୁ ବହୁତ ଧମକ ଫମକ ଆସିଥିଲା। ତ ଏଇ ମାନେ ଏଇ କଥାଟି ସେ ଆମର ମାଲକାନଗିରି ଏସ୍ଡିପିଓକୁ ଜଣାଇଥିଲେ। ତ ସେଇ ରେକର୍ଡ଼ିଂଟା ଏସ୍ଡିପିଓ ରଖି ସେ ଯେଉଁ ବାଲି ମାଫିଆଙ୍କୁ ପଠାଇଥିଲେ। ତ ପଠେଇଲା ପରେ କ'ଣ କଲେ, ମାନେ ଏସ୍ଡିପିଓ ନିଜେ ବାଲି ମାଫିଆଙ୍କ ପାଖରୁ ପଇସା ଖାଇକି ତ ଏଇ ଯୁବକ ମାନେ ଏଇ ଯେଉଁ ସାମ୍ବାଦିକଙ୍କୁ ଫସାଇବା ପାଇଁ ଚେଷ୍ଟା କରିଥିଲେ, ଯେଉଁଟାକି ତାଙ୍କ ଘରେ ରାତିରେ ନେଇ ଗଞ୍ଜେଇ ରଖିଥିଲେ, ଗଞ୍ଜେଇ ରଖି ଫସାଇବା ପାଇଁ ଚେଷ୍ଟା କରୁଥିଲେ। କବାଟ ଲାଗିନି, ତ ସେଇ ଘରେ ଯାଇକି ନେଇକି ଗଞ୍ଜେଇ ପକେଇ ଦେଇକିନା ମୋତେ ଗଞ୍ଜେଇ କେସରେ ଫସାଇବା ପାଇଁ ତ ପୁଣି କ'ଣ ହେଇଥିଲା ନା, ରାତି ଅଧରେ ଆମର ଏସ୍ଡିପିଓ, ମାଲକାନଗିରି ଯେଉଁ ଏସ୍ଡିପିଓ, ରାତି ଅଧରେ ମଦ ପିଇ ଯାଇ ଏଇ ଯେଉଁ ସାମ୍ବାଦିକ ଘରୁ ତାଙ୍କୁ ମାନେ ଉଠେଇ ଆଣିଥିଲେ। ଉଠେଇ ଆଣି ଥାନାରେ ଥାର୍ଡ଼ ଡିଗ୍ରୀ ଟର୍ଚର କରିଥିଲେ। ଟର୍ଚର କଲା ପରେ ସେମାନେ ବହୁତ ଯେଉଁ ମାନେ ସେଇଠିକାର ଯେଉଁ ମାନେ ମାଲକାନଗିରି ଯେଉଁ ଆଇଆଇସି ଥିଲେ, ସେ ସହଯୋଗ କରିଥିଲେ ଟିକେ। ମାନେ ଆମର ଯେଉଁ ସାମ୍ବାଦିକ ଭାଇ ମାନେ ଭାଇକୁ ନେଇକି ଯାଇଥିଲେ ମେଡ଼ିକାଲ, ଯେଉଁଠିକି ତାଙ୍କ ଟ୍ରିଟମେଣ୍ଟ କରାଇଥିଲେ। ଆଉ ସେ ମାନେ ତଥାପି ଏସ୍ଡିପିଓଙ୍କର ଯେଉଁ ମନ ଶାନ୍ତି ହେଇନଥିଲା, ସେ ମାନେ ହସ୍ପିଟାଲକୁ ଯାଇକି ମଧ୍ୟ ତାକୁ ମାନେ ସାମ୍ବାଦିକଙ୍କୁ ଧମକା ଧମକା କରିଥିଲେ ଯେ ତତେ ଆମେ ଏଠିକି ନେଇଯିବୁ, ସେଠି ଏନକାଉଣ୍ଟର କରିଦେବୁ, ଏଇ ଟାଇପ୍ର ଧମକା କରୁଥିଲେ। ତ ବର୍ତ୍ତମାନ ଓଡ଼ିଶାର ପୋଲିସ ମାନେ କେଉଁଠି ନା କେଉଁଠି ବହୁତ ଦାଦାଗିରି ଦେଖାଉଛି, ବହୁତ ଦବଙ୍ଗଗିରି ଦେଖାଉଛି। ବର୍ତ୍ତମାନ ମୋହନ ସରକାର ମାନେ ମାନେ ତୁରନ୍ତ କାର୍ଯ୍ୟ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏ ମାନେ ପୋଲିସମାନଙ୍କ ବିରୁଦ୍ଧରେ, ଯେଉଁଟାକି କରପ୍ଟର ପୋଲିସ ରହୁଛନ୍ତି, ଯେଉଁଟାକି ମାନେ ଆଇନ ନିଜେ ଆଇନର ରକ୍ଷକ ହେଇକି ବି ମଧ୍ୟ ଆଇନକୁ ସମ୍ମାନ ଦେଉନାହାନ୍ତି ସେ କି ସାଧାରଣ ଲୋକଙ୍କୁ ବି କେମିତି କ'ଣ ବ୍ୟବହାର କରାଯାଏ, ସେମାନେ ସେତିକି ହିଁ ଜାଣିନାହାନ୍ତି। ସେଇଭଳି ଲୋକଙ୍କୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ କରିବା ଦରକାର, ପରମାନେଣ୍ଟ ସସ୍ପେଣ୍ଡ କରିବା ଦରକାର। କାହିଁକିନା ଏମିତି ଟେମ୍ପୋରାରୀ ଭାବେ ସସ୍ପେଣ୍ଡ କଲେ ସେମାନେ ମାନେ ସୁଧୁରୁନାହାନ୍ତି। କାହିଁକିନା ପୁଣି ଯୋଗ ଦେଉଛନ୍ତି, ଆସି ପରେ ଚାକିରି ଯୋଗ ଦେଉଛନ୍ତି, ପୁଣି ତାଙ୍କ ଦବଙ୍ଗିରି, ଯେଉଁଟାକି ପୁଣି ସେମାନେ ଦବଙ୍ଗିରି ପୁଣି ଷ୍ଟାର୍ଟ କରିଦେଉଛନ୍ତି। ଏମିତି ବହୁତ କେସ୍ ହେଲାଣି ଓଡ଼ିଶାରେ, ଯେଉଁଟାକି ଆମର ଦେଖିପାରୁଥିବେ, କେନ୍ଦ୍ରାପଡ଼ା ହେଉ କିମ୍ବା ଆମର ବାରଙ୍ଗ କେସ୍ ହେଉ, ବହୁତ ଏମିତି ପୋଲିସମାନଙ୍କ ଦାଦାଗିରି ଯେଉଁଟାକି ଚାଲିଛି। ବର୍ତ୍ତମାନ ରିସେଣ୍ଟଲି ଭଦ୍ରକ ଯେଉଁ ଏନ୍ଏଚ୍ ଉପରେ ଯେଉଁ କେସ୍ଟି ହେଇଥିଲା, ପୋଲିସ ମାନେ ଦେଖୁଥିବେ, ମାନେ କ୍ୟାମେରା ସାମ୍ନାରେ ଯୁବକ ଟିକେ ମାନେ ବହୁତ ଚିତ୍କାର କରୁଥିଲା, ତା ସାଙ୍ଗର ଆକ୍ସିଡେଣ୍ଟ ହେଇଥିଲା। ତ ସେଇଥି ଆକ୍ସିଡେଣ୍ଟ ଭଳି କେସ୍ରେ ମଧ୍ୟ ମାନେ ପୋଲିସ ସହଯୋଗ କରୁନି ଆଉ ମାନେ ଅଶ୍ଳୀଳ ଭାଷାରେ ଯୁବକଙ୍କୁ ଗାଳି ଦେଉଛି, ମାରିବାକୁ ଦୌଡ଼ୁଛି। ତ କେଉଁଠି ନା କେଉଁଠି ଏଇଟା ଗୋଟେ ପୋଲିସର ବହୁତ ବଡ଼ ଦାଦାଗିରି, ଯେଉଁଟାକି ମାନେ ମାନେ ବର୍ତ୍ତମାନ ଓଡ଼ିଶାରେ ଦେଖାଦେଉଛି। ବର୍ତ୍ତମାନ ସରକାରଙ୍କୁ ଏ ଅନୁରୋଧ, ମାନେ ଟୋଟାଲ ମାନେ ପୋଲିସ ପ୍ରଶାସନ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଏହିପରି ପର୍ଟିକୁଲାର ଏହିପରି କିଛି ମାନେ ପୋଲିସମାନଙ୍କ ପାଇଁ ଆଜି ପୋଲିସ ପ୍ରଶାସନ ଯେଉଁଟାକି ବଦନାମର ମାନେ ଶିକାର ହେଉଛି। ତ ଏଇଭଳି ମାନେ ପୋଲିସକୁ ବିରୁଦ୍ଧରେ ତୁରନ୍ତ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।